ନଦୀ ପାଖରେ ମା ଚଢ଼େଇଟି ଛୋଟ ଘର କରି ତା ଛୁଆ ସହ ରହୁଥିଲା। ମା ଚଢ଼େଇଟି ଦିନ ମଜୁରିଆର କାମ କରି ବହୁତ କଷ୍ଟରେ ନିଜ ଘର ଚଳାଉଥିଲା। ଗୋଟେ ଦିନ ସେ କାମକୁ ଯିବା ସମୟରେ ରାସ୍ତାରେ ଏକ କଦଳୀ ଗଛ ଦେଖିଲା। ସେ ଗଛର ଚାରିପାଖ ବହୁତ ଅପରିଷ୍କାର ଥିଲା। ଆରେ ରେ, ଏ କଦଳୀ ଗଛର ଚାରିପାଖ କେତେ ଅପରିଷ୍କାର ହେଇଛି! କଦଳୀ ଗଛଟାକୁ କେତେ କଷ୍ଟ ହେଉଥିବ! ମୁଁ ଯାଏ ତା ଚାରିପାଖର ଘାସଲତାକୁ ଭଲ ଭାବରେ ସଫା କରିଦିଏ। ଏମିତି କହି ମା ଚଢ଼େଇଟି କଦଳୀ ଗଛର ଚାରିପାଖକୁ ଭଲ ଭାବରେ ପରିଷ୍କାର କରିଦେଲା। ଏସବୁ କଦଳୀ ଗଛକୁ ବହୁତ ଭଲ ଲାଗିଲା। କିଏ ତୁ ଚଢ଼େଇ, ମୋ ଚାରିପାଖକୁ ଏତେ ଭଲ ଭାବରେ ପରିଷ୍କାର କରିଦେଲୁ? ମୋ ନା ରିନୁ। ସେଇ ନଦୀ ପାଖରେ ଏକ ଛୋଟ ଭଙ୍ଗା ଘର ଅଛି, ମୁଁ ସେଠି ମୋ ଛୁଆକୁ ନେଇ ରୁହେ। ଚଢ଼େଇ, ତୁ ଆଜି ମୋର ବହୁତ ବଡ଼ ଉପକାର କଲୁ। ଯଦି କେବେ ତୁ କିଛି ସମସ୍ୟାରେ ପଡ଼ିବୁ, ମୋ ପାଖକୁ ଆସିବୁ, ମୁଁ ନିଶ୍ଚୟ ତୋତେ ସାହାଯ୍ୟ କରିବି। ତାପରେ ମା ଚଢ଼େଇଟି ନିଜ ଘରକୁ ଚାଲିଗଲା ଆଉ ନିଜ କାମରେ ବ୍ୟସ୍ତ ହୋଇପଡ଼ିଲା। ଗୋଟେ ଦିନ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଛୋଟ ଛୁଆଟି ଏକା ଘରେ ଥିଲା। ସେତେବେଳେ ମା ଚଢ଼େଇଟି ଭିଜି ଭିଜି ଘରକୁ ଆସିଲା। ଓହ, ଏତେ ବର୍ଷା କୋଉଠି ଥିଲା କେଜାଣି, ହଠାତ୍ ମାଡ଼ି ଆସିଲା। ମା ଦେଖ ନା, ଘର ଭିତରେ କେତେ ପାଣି ପଡ଼ୁଛି! ଆରେ ମା, ଆମ ଘର ତ ଭଙ୍ଗା। ଭାବିଥିଲି ବର୍ଷା ଦିନ ହେବା ଆଗରୁ ଆମ ଘର ମରାମତି କରିନେବି, ହେଲେ ତା ଆଗରୁ ହିଁ ଏମିତି ବର୍ଷା ହେବାର ଥିଲା। ଘରର ଗୋଟି ପାଖରେ ପାଣି ପଡ଼ୁଛି, ଆର ପାଖଟି ଶୁଖିଲା ଅଛି। ମା ରେ, ତୁ ସେ ଶୁଖିଲା ଯାଗାକୁ ଯା, ମୁଁ ଘରର ସବୁ ପାଣି ପରିଷ୍କାର କରୁଛି। ଛୋଟ ଛୁଆଟି ସେ ଶୁଖିଲା ଜାଗାରେ ଯାଇ ବସି ପଡ଼ିଲା। ମା ଚଢ଼େଇଟି ଘରର ପାଣି ପରିଷ୍କାର କରିବା ପାଇଁ ବ୍ୟବସ୍ଥା କଲା, ହେଲେ କିଛି ଲାଭ ହେଲା ନାହିଁ। ଜୋରେ ପବନ ବହିବା ଯୋଗୁଁ ତାଙ୍କ ଘର ଭାଙ୍ଗି ନଦୀରେ ଭାସିଗଲା। ମା ଚଢ଼େଇଟି ତା ଛୁଆ ସହ ବର୍ଷାରେ ଭିଜିଲା। ହେ ଭଗବାନ, ଏ କ'ଣ ହେଇଗଲା! ମୋ ଶେଷ ସମ୍ବଳ ଘର ହିଁ ଥିଲା, ଏବେ ମୁଁ ମୋ ଛୁଆକୁ ନେଇ ବର୍ଷାରେ କୁଆଡ଼େ ଯିବି? ମା, ଆଉ କାନ୍ଦନି, ଚାଲ ମା, ଆଜି ରାତି ରହିବା ପାଇଁ ଆମେ ଜଣଙ୍କ ସାହାଯ୍ୟ ମାଗିବା। ତାପରେ ମା ଛୁଆ ତାଙ୍କ ପାଖ ପଡ଼ୋଶୀର ଘରକୁ ଗଲେ। ଭଉଣୀ, ବର୍ଷା ପାଇଁ ଆମ ଘର ଭାଙ୍ଗି ନଦୀରେ ଭାସିଗଲା, ରହିବା ପାଇଁ ଆମ ପାଖରେ ଜାଗା ନାହିଁ। ବର୍ଷା ଛାଡ଼ିବା ଯାଏଁ ତୁମ ଘରେ ଆମକୁ ଟିକେ ଆଶ୍ରୟ ଦେଲେ ଆମର ବଡ଼ ଉପକାର ହୁଅନ୍ତା। ମୋ ଘରେ ବି ଏତେ ମଜବୁତ ନୁହଁ, ମୁଁ ଯଦି ତୁମ ଦୁଇ ଜଣଙ୍କୁ ମୋ ଘରେ ରଖିବି, ମୋ ଘର ଭାଙ୍ଗି ଯାଇପାରେ। ଯାଉ ଯାଉ, ଆଉ କେଉଁଠି ରହିବ ଯାଅ, ମୁଁ ତୁମମାନଙ୍କୁ ମୋ ଘରେ ରଖିପାରିବିନି। ଏମିତି କହି ସେ ଚଢ଼େଇ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ମା ଚଢ଼େଇ ଆଉ ତାର ଛୁଆ ସମସ୍ତଙ୍କ ଘରକୁ ଯାଇ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ। ସେମାନେ ଭିଜି ଭିଜି ଏକ ଗଛ ଡାଳରେ ବସିଥିଲେ। ମା, ଭାରି ଥଣ୍ଡା ଲାଗୁଛି, ଆମେ କ'ଣ କେଉଁଠି ବି ରହିବା ପାଇଁ ଜାଗା ପାଇବାନି? ମୋତେ ଭାରି ଦୁର୍ବଳ ଲାଗୁଛି ମା, ମୁଁ ଆଉ ଉଡ଼ି ପାରିବିନି। ମାରି, ତୁ ମୋ ପାଖକୁ ଆ, ମୋ ପିଠିରେ ବସ, ଏଠି ରହିଲେ କିଛି ଲାଭ ନାହିଁ, ଚାଲ ଆଗକୁ ଯାଇ ସୁରକ୍ଷିତ ଜାଗା ଖୋଜିବା। ତାପରେ ମା ଚଢ଼େଇଟି ତା ଛୁଆକୁ ପିଠିରେ ବସେଇ ଆଗକୁ ଗଲା। କିଛି ଦୂର ଗଲା ପରେ ମା ଚଢ଼େଇର ସେଇ କଦଳୀ ଗଛ ସହ ଦେଖା ହେଲା। ଏ କ'ଣ ଚଢ଼େଇ, ନିଜ ଘର ଛାଡ଼ି ତୁ ଏତେ ବର୍ଷାରେ ଭିଜୁଛୁ କ'ଣ ପାଇଁ? ମୋର ଆଉ ଘର ନାହିଁ କଦଳୀ ଗଛ, ଏ ବର୍ଷା ପବନରେ ମୋ ଘର ଭାଙ୍ଗିଗଲା, କାହା ପାଖରୁ ବି ମୋ ସାହାଯ୍ୟ ନ ପାଇ ମୋ ଛୁଆ ସହ ଏ ବର୍ଷାରେ ଭିଜୁଛି। ଶୁଖିଲା ଜାଗା ଖୋଜିବା ପାଇଁ ମୁଁ ଆଗକୁ ଯାଉଥିଲି। ଚଢ଼େଇ, ମୁଁ ତୋତେ କହିଥିଲି ନା, ତ ବିପଦ ସମୟରେ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ମୋର ସବୁ କଦଳୀ ପତ୍ର ଯାଦୁର କଦଳୀ ପତ୍ର, ତୁ ମୋଠୁ ଗୋଟେ କଦଳୀ ପତ୍ର ଛିଡ଼େଇ ପାଣି ଉପରେ ପକାଇ ଦେ, ସଙ୍ଗେ ସଙ୍ଗେ ହିଁ ତୁ ଏକ କଦଳୀ ପତ୍ରର ଘର ପାଇଯିବୁ। ବର୍ଷା ଛାଡ଼ିବା ଯାଏଁ ତୋ ଛୁଆ ସହ ତୁ ସେ ଘରେ ରହିପାରିବୁ। ପାଣି କମିଯିବା ପରେ ତୁ ଜଙ୍ଗଲର ଗଛ ଉପରେ ନିଜ ପାଇଁ ଘର ତିଆରି କରିନେବୁ। କଦଳୀ ଗଛର କହିବା ଅନୁସାରେ ମା ଚଢ଼େଇଟି ଏକ କଦଳୀ ପତ୍ର ଛିଡ଼େଇ ପାଣି ଉପରେ ପକାଇଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ କଦଳୀ ପତ୍ରର ଘର ବାହାରିଲା। ଚଢ଼େଇ ତା ଛୁଆ ସହ ସେ ଘରେ ରହିଲା। ସେପଟେ 3-4 ଦିନ ହୋଇଗଲା, ତଥାପି ବର୍ଷା ଛାଡ଼ିଲାନି। ନଦୀର ବନ୍ଧ ଭାଙ୍ଗି ଜଙ୍ଗଲ ଭିତରେ ପାଣି ପଶିଗଲା। ଅନେକ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ ବର୍ଷା ପାଣିରେ ଭାସୁଥିଲେ ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। କିଛି ଚଢ଼େଇ ଭାସି ଭାସି ମା ଚଢ଼େଇର କଦଳୀ ପତ୍ର ଘର ପାଖରେ ପହଞ୍ଚିଲେ। ଚଢ଼େଇ, ଆମକୁ ବଞ୍ଚାଅ, ଅନେକ ସମୟରୁ ଆମେ ପାଣିରେ ଭାସୁଛୁ,
ଆମକୁ ରକ୍ଷା କର, ନହେଲେ ଆମେ ମରିଯିବୁ। ଦିନେ ଚଢ଼େଇ ତମମାନଙ୍କୁ ସାହାଯ୍ୟ ମାଗିଥିଲା, ତମେମାନେ ତାକୁ ସାହାଯ୍ୟ କରିନଥିଲ। ଆଜି କେମିତି ତାକୁ ସାହାଯ୍ୟ ମାଗୁଛ? ଲାଜ ଲାଗୁନି ତମମାନଙ୍କୁ? କଦଳୀ ଗଛ, ଏମାନେ ତାଙ୍କ ଭୁଲର ଶାସ୍ତି ପାଇଗଲେଣି। ମୁଁ ତାଙ୍କୁ କ୍ଷମା କରିଦେଇଛି, ତୁମେ ବି ଏମାନଙ୍କୁ କ୍ଷମା କରିଦିଅ। ମୁଁ ସମସ୍ତଙ୍କୁ ମୋ କଦଳୀ ପତ୍ର ଘରେ ଆଶ୍ରୟ ଦେବାକୁ ଚାହୁଁଛି, ତୁମେ ମନା କରନି। ଠିକ୍ ଅଛି ଚଢ଼େଇ, ତୁ ଯଦି ଏମାନଙ୍କୁ କ୍ଷମା କରିଦେଲୁ, ମୁଁ କାହିଁକି ଏମାନଙ୍କୁ ରାଗିବି? ଗୋଟେ କଦଳୀ ପତ୍ର ଘରେ ରହିଲେ ସେ ଘର ତମ ସମସ୍ତଙ୍କ ଓଜନ ସହି ନପାରି ଭାଙ୍ଗିଯିବ। ତମେ ସମସ୍ତେ ମୋ ପାଖରୁ କଦଳୀ ପତ୍ର ନେଇ ନିଜ ପାଇଁ ଘର ତିଆରି କରି ରୁହ। ତାପରେ ସବୁ ଚଢ଼େଇ କଦଳୀ ଗଛ ପାଖରୁ ଗୋଟେ ଗୋଟେ ପତ୍ର ନେଇ ପାଣି ଉପରେ ନିଜ ପାଇଁ ଘର ତିଆରି କଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ସେଇ କଦଳୀ ପତ୍ରର ଘରେ ରହିଲେ। ଥରେ ଏକ ଜଙ୍ଗଲରେ ଗୋଟିଏ ମା ଚଢ଼େଇ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଏକ ଚାଉଳ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେ ବହୁତ ମନ ଦେଇ ତା କାମ କରୁଥିଲା। ତା ଭଲ କାମ ପାଇଁ ଗୋଟେ ମାସ ତାକୁ ବୋନସ୍ ମିଳିଲା। ମା ଚଢ଼େଇଟି ଖୁସି ହୋଇ ନିଜ ପୁଅ ପାଇଁ କିଛି ଖେଳନା କିଣି ଘରକୁ ଗଲା। ମା ମା, ଆଜି ମୋ ପାଇଁ ଏତେ ଖେଳନା ଆଣିଛ? ଆଜି ଅଫିସରେ ମୋତେ ବୋନସ୍ ମିଳିଛି, ସେଇ ଖୁସିରେ ମୁଁ ତୋ ପାଇଁ ଖେଳନା ଆଣିଦେଇଛି। ଚଢ଼େଇର ଘର ପାଖରେ ଏକ କାଉ ଆଉ ତାର ସ୍ତ୍ରୀ ରହୁଥିଲେ। ସେ ଦୁଇ କାଉ ବହୁତ ଅଳସୁଆ ଆଉ ଲୋଭୀ ଥିଲେ। ଆରେ ତମେ ଜାଣିଛ, ମୁଁ ଆଜି ଶୁଣିଲି ଚଢ଼େଇ କୁଆଡ଼େ ତା ଅଫିସରେ ବୋନସ୍ ପାଇଛି। ଚାଲ ଚାଲ ତାକୁ କିଛି ଟଙ୍କା ଧାର ମାଗିବା। ହଁ ହଁ, ଚାଲ ଚାଲ ଚଢ଼େଇ ପାଖରୁ କିଛି ଟଙ୍କା ଧାର ଆଣି ପାହାଡ଼ ଉପରେ ଥିବା ପାର୍କକୁ ବୁଲିଯିବା। ତାପରେ ସେ ଦୁଇ କାଉ ଚଢ଼େଇ ପାଖରୁ ଟଙ୍କା ଧାର ଆଣିବା ପାଇଁ ତା ପାଖକୁ ଗଲେ। ମୁଁ ଆଗରୁ ତମମାନଙ୍କୁ ବହୁତ ଟଙ୍କା ଧାର ଦେଇଛି, ଆଜି ଯାଏଁ ସେ ଟଙ୍କା ମୋତେ ଫେରେଇନ। ମୁଁ ଆଉ ତମମାନଙ୍କୁ ଟଙ୍କା ଧାର ଦେଇପାରିବିନି। ଟଙ୍କା ପାଇଛୁ ବୋଲି ଭାରି ଗର୍ବ କରୁଛୁ ନାଇଁ? ଆମକୁ ଅପମାନ କରି ତୁ କିଛି ଠିକ୍ କଲୁନି, ଏବେ ଦେଖ ଆମେ ତୋ ସହ କ'ଣ କରିବୁ। ମୁଁ ତମମାନଙ୍କୁ ଅପମାନ କେତେବେଳେ ଦେଲି? ମୋ ଟଙ୍କା ଫେରାଉନି ବୋଲି ତମକୁ ଧାର ଦେବା ପାଇଁ ମନା କଲି, ଏଇ ସାମାନ୍ୟ କଥାକୁ ଏତେ ବଡ଼ କାହିଁକି କରୁଛ? ଏଇଟା ସାମାନ୍ୟ କଥା ନୁହଁ ଚଢ଼େଇ, ତୁ ଖାଲି ଦେଖେ ଆଗକୁ ତୋ ସହ କ'ଣ ହେବ। ଦୁଇ କାଉ ସେ ଚଢ଼େଇକୁ ରାଗି ସେଠାରୁ ଚାଲିଗଲେ। ସେ ଚଢ଼େଇର କେତେ ସାହସ ବଢ଼ିଗଲାଣି, ଆମ ମୁହଁ ଉପରେ କେମିତି ଜବାବ ଦେଉଥିଲା। ସେ ଆମକୁ ଧାର ତ ଦେଲାନି, ଏବେ ଆମେ ଟଙ୍କା କେମିତି ପାଇବା? ଚଢ଼େଇ ପାଖରୁ ଟଙ୍କା ଆଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଗୋଟେ କିଡ଼୍ନାପର୍ ଚଢ଼େଇକୁ ଜାଣିଛି, ଆମେ ତାକୁ କହିବା ସେ ଚଢ଼େଇ ଛୁଆକୁ କିଡ଼୍ନାପ୍ କରି ତା ମାଆକୁ ଟଙ୍କା ମାଗିବ। ଟଙ୍କା ନେଲା ପରେ ସେ ଚଢ଼େଇ ଛୁଆକୁ ଛାଡ଼ିଦେବ। ଏବେ ଜାଣିବ ସେ ଚଢ଼େଇ ଆମକୁ ଟଙ୍କା ନ ଦେଇ ସେ କେତେ ବଡ଼ ଭୁଲ କରିଛି। ଏମିତି କଥା ହେଇ ସେମାନେ କିଡ଼୍ନାପର୍ ଚଢ଼େଇ ପାଖକୁ ଗଲେ। ଆମ ଘର ପାଖରେ ଯେଉଁ ଚଢ଼େଇ ରହୁଛି ତା ପାଖରେ ବହୁତ ଟଙ୍କା ଅଛି। କିଡ଼୍ନାପର୍ ବାବୁ, ଆମେ ଚଢ଼େଇ ଛୁଆକୁ କିଡ଼୍ନାପ୍ କରି ତା ମା ପାଖରୁ ବହୁତ ଟଙ୍କା ଆଣିପାରିବା। ଚଢ଼େଇ ପାଖରେ ଟଙ୍କା ଅଛି କି ନାହିଁ ଆଗେ ଭଲରେ ବୁଝିଛ ତ? ମୁଁ ତ ଶୁଣିଥିଲି ସେ ବହୁତ ଗରିବ, ଗୋଟେ ଫ୍ୟାକ୍ଟ୍ରିରେ ଛୋଟ ମୋଟ କାମ କରୁଛି। ହଁ ହଁ, ଆମେ ଭଲରେ ବୁଝିକି ଆସିଛୁ, ସେ ଚଢ଼େଇ ଆଜି ବୋନସ୍ ପାଇଛି, ପୁରା 2 ଲକ୍ଷ ଟଙ୍କା ଅଛି ତା ପାଖରେ। ଏତେ ଟଙ୍କା କଥା ଶୁଣି ସେ କିଡ଼୍ନାପର୍ ଚଢ଼େଇ ମନରେ ଲୋଭ ଆସିଲା। ଚଢ଼େଇ ଛୁଆକୁ କିଡ଼୍ନାପ୍ କଲେ ମୋତେ କ'ଣ ଲାଭ ମିଳିବ ଆଗ କହିସାର। ତୁମେ ଚଢ଼େଇ ଛୁଆକୁ କିଡ଼୍ନାପ୍ କରି ତା ମାଆକୁ 100,000 ଟଙ୍କା ମାଗ। ଚଢ଼େଇ ଛୁଆକୁ ଛାଡ଼ିଲା ପରେ ତାଠୁ ଯେଉଁ ଟଙ୍କା ପାଇବା ତାକୁ ଅଧା ଅଧା କରି ଭାଗ କରିନେବା। ଆଚ୍ଛା ଠିକ୍ ଅଛି, ମୁଁ ତମ କଥାରେ ରାଜି। ସେ ଚଢ଼େଇ ଛୁଆର ନାଁ କ'ଣ କୁହ? ସେ ଚଢ଼େଇ ଛୁଆର ନାଁ ହେଲା ଗୁଡ଼ୁ। ଏମିତି ସେମାନେ ଚଢ଼େଇ ଛୁଆକୁ କିଡ଼୍ନାପ୍ କରିବା ପାଇଁ ଯୋଜନା ବନେଇଲେ। ପରଦିନ ସେ କିଡ଼୍ନାପର୍ ଚଢ଼େଇ ନିଜ ରୂପ ବଦଳି ଜଙ୍ଗଲ ଭିତରକୁ ଗଲା, ଆଉ ଗୋଟେ ଗଛ ପଛପଟେ ଲୁଚିକି ବସିଲା। ମା, ମୁଁ ନଦୀ ପାଖକୁ ଯାଉଛି, ପାଣି ପିଇବି ଆଉ ଖେଳି ସାରି ଘରକୁ ଫେରିବି। ଠିକ୍ ଅଛି ଧନ, ଭଲରେ ଯିବୁ, ଅଜଣା ଅଚିହ୍ନା ପକ୍ଷୀର କଥା ଉପରେ ବିଶ୍ୱାସ କରିବୁନି, ଯାହା ଦେଲେ ବି ତୁ ତାଙ୍କ ପାଖରୁ କିଛି ଖାଇବୁନି, ଏକଥା ତୋର ମନେ ଅଛି ତ? ହଁ ହଁ ମା, ତୁମେ ଚିନ୍ତା କରନି, ତମେ ଶିଖେଇଥିବା ସବୁ କଥା ମୋର ମନେ ଅଛି। ଏମିତି କହି ଚଢ଼େଇ ଛୁଆ ନଦୀ ପାଖକୁ ଗଲା। ଦୂରରୁ ସେ କିଡ଼୍ନାପର୍ ଚଢ଼େଇ ତାକୁ ଦେଖି ତା ପାଖକୁ ଆସିଲା। ଚଢ଼େଇ ଛୁଆ, ମୁଁ ଦୂର ପାହାଡ଼ରେ ରୁହେ,
ମୁଁ ଆଜି ପ୍ରଥମ ଥର ପାଇଁ ଏ ଜଙ୍ଗଲକୁ ଆସିଛି। ହଁ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ମୋ ପାଖରେ ବହୁତ ଚକୋଲେଟ୍ ଅଛି, ତୁ ଯଦି ଚକୋଲେଟ୍ ଖାଇବୁ ମୋ ସାଙ୍ଗରେ ଆସେ। ଇଏ ନିଶ୍ଚୟ ଗୋଟେ ଖରାପ ଚଢ଼େଇ ହେଇଥିବ, ସେଥିପାଇଁ ଚକୋଲେଟ୍ ଦେବା ବାହାନାରେ ମୋତେ ତା ସାଙ୍ଗରେ ଯିବାକୁ କହୁଛି। ହଁ ହଁ, ମୁଁ ତମ ସାଙ୍ଗରେ ଯିବି, ମୁଁ ଆଗ ପାଣି ପିଇ ସାରେ ତାପରେ ଯିବି। ଆଚ୍ଛା ଛୁଆ, କହିଲୁ ତୋ ନାଁ କ'ଣ? ମୋ ନା? ମୋ ନା ଚିକୁ। କ'ଣ କହିଲୁ? ତୋ ନା ଚିକୁ? ନା ନା, ମୁଁ ତତେ ଚକୋଲେଟ୍ ଦେବିନି, ମୁଁ ମୋର ସବୁ ଚକୋଲେଟ୍ ଗୁଡ଼ୁକୁ ଦେବି, ତୁ ଯା। ଏମିତି ଶୁଣି ଚଢ଼େଇ ଛୁଆ ଶୀଘ୍ର ତା ଘରକୁ ଚାଲିଗଲା, ଆଉ ତା ମାଆକୁ ସେ ସବୁ କଥା କହିଲା। ଭଲ କରିଛୁ ପୁଅ, ତା ସାଙ୍ଗରେ ତୁ ନ ଯାଇ ଘରକୁ ଫେରି ଆସିଲୁ, ସେଭଳି ଚଢ଼େଇ ବହୁତ ଖରାପ ହେଇଥାନ୍ତି। କିଛି ସମୟ ପରେ କାଉ ଛୁଆ ନଦୀକୁ ପାଣି ପିଇବା ପାଇଁ ଗଲା, ଯେଉଁଠି ସେ କିଡ଼ନାପର ଚଢ଼େଇ ଆଗରୁ ବସିଥିଲା। ମୋ ପାଖରେ ବହୁତ ଚକୋଲେଟ୍ ଅଛି, ମୁଁ ସେସବୁ ଗୁଡ଼ୁକୁ ଦେବି। ଆରେ ଛୁଆ, କହିଲୁ ତୋ ନାଁ କ'ଣ? ମୁଁ ଯଦି ମୋ ନାଁ ଗୁଡ଼ୁ କହି ମିଛ କହିଦେବି ବହୁତ ଚକୋଲେଟ୍ ପାଇବି। ଅଙ୍କଲ, ମୋ ନାଁ ଗୁଡ଼ୁ। ତୁ କ'ଣ ଚଢ଼େଇର ପୁଅ ଗୁଡ଼ୁ? ହଁ ହଁ, ମୁଁ ଚଢ଼େଇର ପୁଅ ଗୁଡ଼ୁ, ମୋ ରଙ୍ଗ ଟିକେ କଳା, ହେଲେ ମୁଁ ଚଢ଼େଇର ପୁଅ। ତେବେ ଠିକ୍ ଅଛି, ଆସ ମୋ ସାଙ୍ଗରେ। ତାପରେ କାଉ ଛୁଆ ସେ କିଡ଼ନାପର ଚଢ଼େଇ ସାଙ୍ଗରେ ଚାଲିଗଲା। ସେ ତୁଷ୍ଟ ଚଢ଼େଇ କାଉ ଛୁଆକୁ ଏକ ଗଛରେ ବାନ୍ଧିଦେଲା। ହା ହା, ଏବେ ତୋ ମା ତତେ ମୋ ପାଖରୁ ଛଡ଼େଇବା ପାଇଁ ପୁରା ଲକ୍ଷେ ଟଙ୍କା ଦେବ। ମୋତେ ଚକୋଲେଟ୍ ଦେବା ନାଁରେ ମିଛ କଥା କହି ଏଠାକୁ ନେଇ ଆସିଲ, ତୁମେ ବହୁତ ଖରାପ, ମୋତେ ଛାଡ଼ି ଦିଅ। ହଁ ହଁ, ତତେ ଛାଡ଼ିଦେବି, ତୋ ମାଆଙ୍କ ଟଙ୍କା ଦେଇସାରୁ ତାପରେ ତତେ ଛାଡ଼ିଦେବି। ତାପରେ ସେ କିଡ଼ନାପର ଚଢ଼େଇ କାଉମାନଙ୍କୁ ଫୋନ୍ କଲା। ମୁଁ ଚଢ଼େଇର ଛୁଆକୁ କିଡ଼ନାପ୍ କରି ନେଇଛି, ଏବେ ତା ମାଆର ଫୋନ୍ ନମ୍ବର ଦିଅ। ମୁଁ ଜାଣିଥିଲି ତୁମେ ଏ କାମ କରିପାରିବ, ଚଢ଼େଇକୁ ଶୀଘ୍ର ଫୋନ୍ କରି ତାକୁ ଟଙ୍କା ମାଗ, ମୁଁ ଏବେ ତା ନମ୍ବର ଦେଉଛି। ତାପରେ କାଉମାନଙ୍କ ପାଖରୁ ଚଢ଼େଇର ନମ୍ବର ନେଇ କିଡ଼ନାପର ଚଢ଼େଇ ତାକୁ ଫୋନ୍ କଲା। ଶୁଣ ଚଢ଼େଇ, ମୁଁ ଗୋଟେ କିଡ଼ନାପର, ତୋ ପୁଅକୁ ମୋ ପାଖରେ ରଖିଛି, ଯଦି ନିଜ ପୁଅକୁ ଫେରି ପାଇବାକୁ ଚାହୁଁଛୁ ସନ୍ଧ୍ୟାରେ 1,00,000 ଟଙ୍କା ଧରି ପାହାଡ଼ ଉପରେ ଥିବା ବରଗଛ ପାଖକୁ ଆସେ। ଚଢ଼େଇର ଛୁଆ ତା ପାଖରେ ହିଁ ଥିଲା, ସେ ଫୋନ୍ରେ ଏମିତି ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ଫୋନ୍ ରଖିଦେଲା। କ'ଣ ହେଲା ମା, କିଏ ଫୋନ୍ କରିଥିଲା? ଆରେ ଧନ, ମୋତେ ଲାଗୁଛି କିଛି ଗଡ଼ବଡ଼ ହେଇଛି, ସକାଳେ ତୁ କହୁଥିଲୁ ଗୋଟେ ଅଜଣା ଚଢ଼େଇ ଚକୋଲେଟ୍ ଦେବା ନାଁରେ ତତେ ତା ସାଙ୍ଗରେ ଯିବା ପାଇଁ କହୁଥିଲା, ଏବେ ଜଣେ ଫୋନ୍ କରି ମୋତେ କହିଲା ସେ ତତେ କିଡ଼ନାପ୍ କରି ତା ପାଖରେ ରଖିଛି ଆଉ ମୋତେ 1,00,000 ଟଙ୍କା ମାଗୁଛି। ମା, ମୁଁ ତ ତମ ପାଖରେ ଅଛି, ଭଲ ହେଲା ମା, ମୁଁ ସେ ଦୁଷ୍ଟ ଚଢ଼େଇର କଥାକୁ ବିଶ୍ୱାସ କରି ତା ସାଙ୍ଗରେ ଗଲି ନାହିଁ, ସେ ହିଁ ମୋତେ କିଡ଼ନାପ୍ କରିବା ପାଇଁ ଆମ ଜଙ୍ଗଲକୁ ଆସିଥିଲା। ଯଦି ତୁ ତା ସାଙ୍ଗରେ ଯାଇନୁ ତାହେଲେ ସେ ଚଢ଼େଇ କାହାକୁ କିଡ଼ନାପ୍ କରି ମୋତେ ଫୋନ୍ କରୁଛି, ମୁଁ ଶୀଘ୍ର ପୋଲିସକୁ ଫୋନ୍ କରେ। ଏମିତି ଚିନ୍ତା କରି ଚଢ଼େଇ ପୋଲିସକୁ ଫୋନ୍ କରି ତାଙ୍କ ସବୁ କଥା କହିଦେଲା। ସନ୍ଧ୍ୟା ହେଲା ପରେ ବି କାଉ ଛୁଆ ଯେତେବେଳେ ଘରକୁ ନ ଫେରିଲା ତା ବାପା ମା ଚିନ୍ତାରେ ପଡ଼ିଗଲେ। ଆରେ ସନ୍ଧ୍ୟା ହେଇଗଲାଣି, ଆମ ପୁଅ ଏଯାଏ ଘରକୁ ଆସିନି, ତମେ ଥରେ ବାହାରେ ଦେଖିଆସ ନା, ସେ କୁଆଡ଼େ ଗଲା? ମୁଁ ସବୁଆଡ଼େ ଖୋଜି ସାରିଲିଣି, କେଉଁଠି ବି ଆମ ପୁଅ ନାହିଁ, ସେ କିଡ଼ନାପର ଚଢ଼େଇ ଆମ ପୁଅକୁ ତା ସାଙ୍ଗରେ ନେଇଯାଇନି ତ, ତୁ ଟିକେ ତାକୁ ଫୋନ୍ କର। କିଡ଼ନାପର ବାବୁ, ତୁମେ ଯେଉଁ ଛୁଆକୁ ତମ ପାଖରେ ରଖିଛ ତା ନାଁ ଗୁଡ଼ୁ ତ? ହଁ ହଁ, ତା ନାଁ ଗୁଡ଼ୁ, ସେ ମୋତେ ନିଜେ ତା ନାଁ କହିଛି। ମୋ ଚକୋଲେଟ୍ ଲୋଭରେ ମିଛ କହିଥିଲି ଅଙ୍କଲ, ମୋ ନାଁ ଗୁଡ଼ୁ ନୁହଁ, ମୋ ନାଁ ଚିକୁ। ଏ କ'ଣ କହୁଛୁ ତୁ? ଆରେ କାଉ, ଏ ଛୁଆ ଆଗ ତା ନାଁ ଗୁଡ଼ୁ କହିଲା, ଏବେ କହୁଛି ତା ନାଁ ଚିକୁ। କ'ଣ କହୁଛ? ଆଚ୍ଛା, ସେ ଛୁଆର ରଙ୍ଗ କଳା ନା? ହଁ ହଁ, ଏ ଛୁଆର ରଙ୍ଗ କଳା। ହେ ଭଗବାନ, ସେ ଆମ ପୁଅ ଚିକୁ, ତୁମେ ଆମ ପୁଅକୁ ହିଁ କିଡ଼ନାପ୍ କରି ନେଇଗଲ। ଏ ଚଢ଼େଇଟା ବୋକା ବୋଲି ଶୁଣିଥିଲି, ଆଜି ତା ସତ ଜାଣିଗଲି। ସେପଟେ ଚଢ଼େଇ ବି ପୋଲିସକୁ ଧରି ପାହାଡ଼ ଉପରେ ଥିବା ବରଗଛ ପାଖରେ ପହଞ୍ଚିଗଲା।
दुष्ट चढ़ई छुआ को किडनाप करी टंका मागुचु नाई एबे चाल जेल को एथिरे मोर दोष नाही मते चढ़ई छुआ को किडनाप करबा पई काऊ आउतर स्त्री कहिथिले तांको जेल को नियंतु मते छाड़ी दियंतु। अरे चिक्कू तू एठी केमिति आंटी चॉकलेट लोभरे मोय दुष्ट चढ़ई को मना कुटु बोली मिच्छ कहिथिले सेति पई से मते ता सांगरे नेई आसिला। अच्छा मुझे सब बुझी पारिली टंका धार न देली बोली से दुई काऊ मो पुओ को किडनाप करिया पें चिंता करथिले तापरे समस्ते दुई काऊ को पाखो गले पुलिस बाबू ए दुई जण मते चढ़े छुआ को किडनाप करिया पें कहिथिले ए दुई जण को भी जेल नियंतु पोका चढ़ी आम पुओ को किडनाप करी आम नारे मिछ कहुचु सत कोन आमे जानी सारी लुणी आउ नाटक न करी आम सांगरे जेल को चल एमिति से दुष्ट माने जेल रहिले आउ निजे भूल रा शास्ति पाइले।